ଆପଣ ଲଢେଇ କରିବେ ଏବଂ ଆପଣଙ୍କ ଲଢେଇ ପର୍ଯ୍ୟନ୍ତ ମଧ୍ୟ ଏକଥା ଆମେ କହୁଛୁ ଯେ ଆପଣଙ୍କ ଲଢେଇ ପର୍ଯ୍ୟନ୍ତ ମଧ୍ୟ ଆମେ ଆପଣଙ୍କ ସହିତ ଅଛୁ, ଏ ପ୍ରତିଶ୍ରୁତି ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। କିନ୍ତୁ ଡିମ୍ପଲ, ଯେଉଁ ଅଡିଓଟି ଆଜି ଭାଇରାଲ ହେଲା ଆପଣଙ୍କ ସ୍ୱାମୀଙ୍କର ବା ଯେଉଁ ଅଡିଓଟି ସେ ଆଜି ରିଲିଜ୍ କରିଛନ୍ତି, ଆପଣଙ୍କୁ ଲାଗୁଛି ଯେ କୌଣସି ଚାପଗ୍ରସ୍ତ ଥିବେ, କାହା ଚାପରେ ସେ ଏଭଳି ଅଡିଓଟି ରିଲିଜ୍ କରିଛନ୍ତି, ସେଭଳି ଆପଣଙ୍କୁ କିଛି ଲାଗୁଛି? ଦେଖନ୍ତୁ ମ୍ୟାଡମ୍, ସେ ତ ଫାଷ୍ଟରେ ହିଁ ଚାପରେ ଥିଲେ, ଚାପରେ ଥାଇକି ତାଙ୍କ ବାପା ଆଉ ଡରୁଥିଲେ ଯେତେବେଳେ ସେ ପୁରୀ ଏଇ ଆଇବି ଯେତେବେଳେ ତାଙ୍କ ସରି ପୁରୀ ଆଶ୍ରୟ ହୋଟେଲକୁ ଯେତେବେଳେ ତାଙ୍କ ବାପା ଚକୁଡ଼ିଲେ ଫାଷ୍ଟରେ ଆମ ରୁମ୍, ଯେତେବେଳେ ମୁଁ ପ୍ରଣାମ କଲି ସେପଟରୁ ହିଁ ମୋ ହାତ ଭିଡ଼ିକିନା ଧରିଥିଲେ। ଏତେ ଏମିତି ପିଲା ବୋଲି ମୁଁ ବିଲକୁଲ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି ସତରେ ଦରକାର ନଥିଲା ମୋତେ ଏମିତି ବାହାଘର, ଏମିତି ସ୍ୱାମୀ ଏତେ କଣ ଗୋଟେ। ତମେ ଏତେ ବଡ ପିଲା 27 ଏଜ୍, ମତେ ସମସ୍ତେ ଖରାପ କହୁଛନ୍ତି ମୁଁ ଚିଲେଇ ଚିଲେଇ କହୁଛି ବୋଲି। ନା ଏମିତି ଗୋଟେ ଯେ ତମେ ଯଦି ବାପାଙ୍କୁ ଏତେ ଡରୁଥିଲ ଟିକେ କହିଦେଇଥାନ୍ତ, ନା ଡିମ୍ପଲ ମୁଁ ବାହା ହବାରେ, ମୁଁ ତ ବସି ଏମିତି ଟାଇମ ପାସ୍ କରୁଥିଲି, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯା, ଏତେ ଆଗରେ ବଢ଼ିନଥିଲା, ଏତେ ସବୁ ହେଇନଥିଲା। ଏଇ ଯୋଉ ମ୍ୟାଡମ ଫୋନ କଲ, ଠିକ ଅଛି, ତାଙ୍କୁ ଯଦି ଏତେ ଦେହ ଖରାପ ଥିଲା ସେ ଆଡଭୋକେଟଙ୍କ ସହିତ କେମିତି ଗୋଟେ କନଭରସେସନ କରୁଥିଲେ, ସେ ଯଦି ଆଡଭୋକେଟ ସହିତ କନଭରସେସନ କରୁଥିଲେ ଆପଣଙ୍କ ମାଧ୍ୟମକୁ ଆସି ବି କିଛି କହିପାରିଥାନ୍ତେ। ହଉ ଠିକ ଅଛି, ଫେସ୍ ଟୁ ଫେସ୍ ନ ଆସନ୍ତୁ, ଏମିତି ଯେମିତି ଫୋନ ଅଡିଓ କଲ ରେକର୍ଡ ଛାଡୁଛନ୍ତି ସେମିତି ସେତେବେଳେ ବି ଛାଡି ପାରିଥାନ୍ତେ ଦୀପଦ କହିକି। ଏବେ ଯୋଉ ସେ ଘୁମରେଇ ଘୁମରେଇ ଯୋଉ କହିକି ଛାଡୁଛନ୍ତି, ୟା ମାନେ କଣ ଏବେ ପୁରା ଠିକ ହେଇଗଲେ? ଓକେ, ଏସବୁ ଭିତରେ ଡିମ୍ପଲ ଆପଣ ଚାହୁଁଛନ୍ତି ଯେ ଆପଣ ମଧ୍ୟ ଚାହୁଁଥିବେ ଯେ ଏଭଳି ଅଡିଓଟି ଭାଇରାଲ କଲେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀ କ୍ୟାମେରା ସାମ୍ନାକୁ ଆସନ୍ତୁ, ବା କ୍ୟାମେରା ସାମ୍ନାରେ ସେଭଳି ଯଦି ସେ ଆଜି ଅଡିଓଟି ଭାଇରାଲ କରିଛନ୍ତି ସେଭଳି କୌଣସି ଭିଡିଓ କରି ସେ ସାମ୍ନାକୁ ଆସନ୍ତୁ ବୋଲି ଆପଣଙ୍କୁ ଲାଗୁଛି, ବା ସାମ୍ନାକୁ ଆସିବାଟା ଠିକ ହେବ ବୋଲି? ମୁଁ ବାଧ୍ୟ କରିବିନି ମ୍ୟାଡମ, ଏଇଟା ମୋ ସ୍ୱାମୀଙ୍କ ଇଚ୍ଛା, ସେ ଯେମିତି ଚାହୁଁଛନ୍ତି ଯାହା ଚାହୁଁଛନ୍ତି ସେମିତି କରନ୍ତୁ, ମୁଁ ତାଙ୍କ ଅପୋଜରେ ଯାଉନି, ଯୋଉଟା ସତ ମୁଁ ସେଇଟା ହିଁ ରଖୁଛି। ଆଉ ଗୋଟେ କଥା କହିବି, ସେ ଯୋଉ ମତେ ବରବାଦ କରିବା ଉପରେ ଅଛନ୍ତି, ମୁଁ ଆଗରୁ ବି କହିଛି ମ୍ୟାଡମ, ସେ କେବଳ ଚାହୁଁଛନ୍ତି ଇଏ ମୋ ରାସ୍ତାରୁ ହଟିଯାଉ, 2-3 ମାସ ପରେ ମୁଁ ଲେଖିକି ଦେଇଦେବି, ତାଙ୍କ ବାହାଘର ଯଦି ନ ହବ ଏ ଓଡ଼ିଶାବାସୀ ମୋତେ ଚପଲରେ ମାରିବେ, ମୁଁ ଲେଖିକି ଯଦି ଦେଇଦେବି, ମୁଁ ଏଇଠୁ ଘୁଞ୍ଚି ଗଲା ପରେ, ମୁଁ ଏ ଲଢେଇରୁ ଗଲା ପରେ ଯଦି 3-4 ମାସ ଭିତରେ ମୋ ସ୍ୱାମୀଙ୍କ ବାହାଘର ଯଦି ସେ ଝିଅ ସହ ନ ହବ, ମୁଁ ଲେଖିକି ଦଉଛି ସବୁ ଓଡ଼ିଶାବାସୀ ଏକତ୍ର ହେବେ, ମୋତେ ଆସି ଚପଲରେ ଶିଖିବେ। ମୁଁ ଯଦି ଏ ବିଷୟ ମିଛ କହୁଥିବି ମ୍ୟାଡମ, ମୁଁ ତ କିଛି ଜାଣିଥିବି, ବିଶ୍ୱାସ କରନ୍ତୁ, ଆଉ କେମିତି ବିଶ୍ୱାସ ଦେବି? ମୁଁ ତ କହିଲେ କହୁଛନ୍ତି ପବ୍ଲିସିଟି ପବ୍ଲିସିଟି, କି ପବ୍ଲିସିଟି ମ୍ୟାଡମ, ମୋ ଫ୍ୟୁଚର ବଡ, ମୋ କ୍ୟାରିୟର ବଡ, ମୋର ଏ ଯେ ବଞ୍ଚିକି ଅଛି ମୁଁ ସେଇଟା ବଡ ନା ପବ୍ଲିସିଟି ବଡ? ତାହେଲେ ପବ୍ଲିସିଟି ଯଦି ବଡ ଯାଉଛି କୁହ କୁ ଡେଇଁ ପଡ଼ିବି, ସେଟା ଗୋଟେ ପବ୍ଲିସିଟି ହେଇଯାଉ, ଯେ ସ୍ୱାମୀ ଅତ୍ୟାଚାର କଲା ବେଳେ ସ୍ତ୍ରୀ ଡେଇଁକି ମରିଗଲା, ସେଟା ଗୋଟେ ପବ୍ଲିସିଟି ହେଇଯାଉ, ସେତିକି ଆଉ ବାକି ଅଛି ପବ୍ଲିସିଟି ହେବା ପାଇଁ। କଣ ମୁଁ କରୁଛି ମୁଁ ବୁଝିପାରୁନି, କାହିଁ ଏମିତି ହଇରାଣ କରୁଛନ୍ତି, ପ୍ରୋବ୍ଲେମ ରହୁଛି କୋଉଠି ମୁଁ ବୁଝିପାରୁନି।